ଗୋଟାଏ ଲମ୍ବା ସପ୍ତାହାନ୍ତରେ ମୁଁ ମୋର ସାଙ୍ଗ ମୋହନକୁ ଭେଟୁଛି। ହ୍ୟାଲୋ ମୋହନ, ମୋତେ ଆଜି ଜଣେ ଉତ୍ସାହିତ ବ୍ୟକ୍ତି ଫୋନ୍ କରିଥିଲେ ଏବଂ ସେ ମୋତେ ମୋର ଆବଶ୍ୟକ ଜୀବନ ବୀମା ପଲିସି ସହିତ କିଛି ବୃତ୍ତି ଓ ଇନ୍ସେଣ୍ଟିଭ୍ ଇତ୍ୟାଦି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୋତେ ଏହା ବହୁତ ଭଲ ଲାଗିଲା ଏବଂ ମୁଁ ଏହି ପଲିସି ନେବାକୁ ଚାହେଁ। କିଏ ଜଣେ, କ'ଣ ତୁମେ ଯାଞ୍ଚ କରି ଦେଖିଛ କି ସେ ଲାଇସେନ୍ସଧାରୀ ଏଜେଣ୍ଟ ବା ବ୍ରୋକର୍ ଅଟନ୍ତି? କିନ୍ତୁ ତାହାର ଆବଶ୍ୟକ କ'ଣ? ମୋତେ ମୋର ଦରକାର ଇନ୍ସୁରାନ୍ସ ପଲିସି ସହିତ ଉପହାର ମିଳୁଛି। ହଁ, ମହତ୍ଵ ରହିଛି, ବହୁତ ରହିଛି। କାରଣ ପ୍ରଥମତଃ IRDA ଦ୍ୱାରା ଲାଇସେନ୍ସକୃତ ଏଜେଣ୍ଟସ୍ ବା ବ୍ରୋକର୍ଙ୍କ ସହିତ ହିଁ ବ୍ୟବହାର କରିବା ଉଚିତ, ଏବଂ ଦ୍ୱିତୀୟତଃ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପେ କୌଣସି ରିହାତି ପ୍ରଦାନ କରିବା କେବଳ ଯେ ବୀମା ନିୟମ 1938 ଧାରା 41 ଅନ୍ତର୍ଗତ ଅପରାଧ ଅଟେ ତାହା ନୁହଁ। ଅଧିକନ୍ତୁ ଏହି ଅଫର୍ ସ୍ୱୀକାର କରିବା ବି ଆଇନ ଅନୁଯାୟୀ ଅପରାଧ ଅଟେ। ଜଣେ ନିୟମ ପାଳନକାରୀ ନାଗରିକ ହିସାବରେ ଆମକୁ ତାଙ୍କ ମୋହଜାଲରେ ପଡ଼ିବା ଅନୁଚିତ। ମୁଁ ତମ କଥା ମାନୁଛି ମୋହନ, ମୁଁ ଭାବନାରେ ବହିଯାଇଥିଲି। ରଞ୍ଜନ, ତୁମେ IRDA ର କଞ୍ଜ୍ୟୁମର ଶିକ୍ଷା ୱେବସାଇଟ୍ www.policyholder.gov.in ଦେଖି ମଧ୍ୟସ୍ଥଙ୍କ ବିଷୟରେ ଅଧିକ ସୂଚନା ପ୍ରାପ୍ତ କରିବା ଉଚିତ। ତୁମେ ଏହି ୱେବସାଇଟ୍ ଦ୍ୱାରା ବୀମା ସମ୍ବନ୍ଧିତ ଅନ୍ୟ ଘଟଣା ବିଷୟରେ ବି ସୂଚନା ପ୍ରାପ୍ତ କରିପାରିବ। ପଲିସିଧାରକଙ୍କ ପାଇଁ ଇଂରାଜୀ, ହିନ୍ଦୀ ଓ ବିଭିନ୍ନ ଭାରତୀୟ ଭାଷାରେ ପୁସ୍ତକମାନ ଉପଲବ୍ଧ ଅଟେ। ଧନ୍ୟବାଦ ମୋହନ, ମୁଁ ନିଶ୍ଚିତ ରୂପେ ୱେବସାଇଟ୍ରେ ଚେକ୍ କରିବି। କେବଳ ଲାଇସେନ୍ସଧାରୀ ମଧ୍ୟସ୍ଥଙ୍କ ସହିତ ହିଁ ବ୍ୟବହାର କରନ୍ତୁ। ସନ୍ଦିଗ୍ଧ କଲକାରୀଙ୍କ ପ୍ରତି ସାବଧାନ ରୁହନ୍ତୁ।